ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଭଲ ଭାବରେ କାମ କରୁଥିବେ। ତ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମଧୁମେହ ବିଷୟରେ କି ଆମେ କେମିତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ଅଛି, ଯେମିତି ଆମେ ଲୋକମାନଙ୍କ ସହିତ ତାଙ୍କୁ ପଚାରି ପାରିବା ଏବଂ ତାଙ୍କୁ ଠିକ୍ ସମୟରେ ଠିକ୍ ଉପଦେଶ ମଧ୍ୟ ଦେଇପାରିବା ଏବଂ ସେମାନେ କେଉଁଠି ଏହାର ନିରାକରଣ କରିପାରିବେ, ତା ଉପରେ ମଧ୍ୟ ଆମେ ତାଙ୍କୁ ବତେଇ ପାରିବା। ତ ଆଜି ଆମେ ଆଲୋଚନା କରିବା ଉଚ୍ଚ ରକ୍ତଚାପ, ଯେମିତି ଆପଣମାନେ ଜାଣିଛନ୍ତି, କହୁଛନ୍ତି blood pressure, high blood pressure. ତ ଉଚ୍ଚ ରକ୍ତଚାପ କ'ଣ? ଯେତେବେଳେ ଆପଣମାନେ ସେଇ ଗାଁ ଗହଳିରେ କାମ କରୁଛନ୍ତି, ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତ ସେମାନଙ୍କ ଜାଣିବା ପାଇଁ ମଧ୍ୟ ନିହାତି ଦରକାର ଯେ ଉଚ୍ଚ ରକ୍ତଚାପ କ'ଣ। ଯଦି ଦୁଇଥର ମାପିବା ପରେ ଆପଣଙ୍କର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଉପରର ଯେଉଁ ପରିମାଣ 140 ସହ ସମାନ ବା ତା'ଠାରୁ ଅଧିକ ହୋଇଥାଏ ଓ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ତଳଟା 90 ସହ ସମାନ ବା ତା'ଠାରୁ ଅଧିକ ହୋଇଥାଏ, ତେବେ ଆପଣଙ୍କର ଉଚ୍ଚ ରକ୍ତଚାପ ରହିଛି ବୋଲି ଜଣାପଡ଼େ। ସବୁ କ୍ଷେତ୍ରରେ ଜରୁରୀ ନୁହେଁ ଯେ ଆପଣଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇବ। ତେଣୁ ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକ ହୋଇଥାଏ, ଆପଣ ରକ୍ତଚାପ ପରୀକ୍ଷା କରିବା ଆବଶ୍ୟକ। ଏଇ ଜିନିଷ ଆପଣମାନେ ଲୋକମାନଙ୍କୁ ଜଣାଇବା ଦରକାର, କାରଣ ଏଇ ଯେହେତୁ ଏଥିରେ କୌଣସି ଲକ୍ଷଣ ପ୍ରକାଶ ପାଏ ନା ପ୍ରାୟତଃ, ତ କ'ଣ କରାଯାଏ ନା ଲୋକମାନେ ୟାକୁ ହେୟ ଜ୍ଞାନ କରିଦିଅନ୍ତି। ତେଣୁ ଆପଣମାନେ ତାଙ୍କୁ ବୁଝେଇବେ ଯେ ଏଥିରେ ଲକ୍ଷଣ ପ୍ରକାଶ ପାଇବା କିଛି ଜରୁରୀ ନାହିଁ। ସେଥିପାଇଁ ୟାକୁ କୁହାଯାଏ ସାଇଲେଣ୍ଟ କିଲର। ତ ଏଥିରେ କ'ଣ କ'ଣ କରିବେ, କ'ଣ କମେଇବା ନିହାତି ଦରକାର? ଲୋକମାନେ ତାଙ୍କର ଓଜନ କମେଇବା ଦରକାର, ଲୁଣ ଆଉ ଦୁଶ୍ଚିନ୍ତା, ଯେଉଁଟାକି ଆମେ କହୁଛୁ ସାଧାରଣତଃ ଟେନସନ୍, କ'ଣ ସେବନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ମଦ, ତମାଖୁ, ଗୁଟକା, ଧୂମପାନ। ଆଉ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କର ଦୈନନ୍ଦିନ ଜୀବନରେ କ'ଣ ତାଙ୍କର ବଢ଼େଇବେ, ଋତୁକାଳୀନ ସତେଜ ଫଳ, ସବୁଜ ପନିପରିବା, ଶାରୀରିକ ପରିଶ୍ରମ। ଏ ଦୁଇଟି ରୋଗ, ବ୍ଲଡ଼ ପ୍ରେସର ଆଉ ମଧୁମେହ, ଉଚ୍ଚ ରକ୍ତଚାପ ଓ ମଧୁମେହ, କିନ୍ତୁ ଏଥିରେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଯେମିତି ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଅନ୍ଧତ୍ୱ ଗୋଟେ କାରଣ, ହୃଦରୋଗ ହୁଏ, ହାର୍ଟ ପ୍ରୋବ୍ଲେମ୍, ବୃକକ୍ ରୋଗ, କିଡ଼ନୀ ରୋଗ, ସ୍ନାୟୁବିକ ରୋଗ ମଧ୍ୟ ଦେଖାଯାଏ। ତେଣୁ ସେଥିପାଇଁ ଆମେ ଲେଖିଛୁ, ରୋଗ ଦୁଇଟି, ସମସ୍ୟା କୋଟି। ତେଣୁ ଚିକିତ୍ସା କରିବା ସହିତ ନିଜର ସୁରକ୍ଷା କରିବା ସମସ୍ତଙ୍କ ପାଇଁ ଜରୁରୀ, କାରଣ ମଧୁମେହ ଓ ଉଚ୍ଚ ରକ୍ତଚାପ ଆମ ସମ୍ପୂର୍ଣ୍ଣ ଶରୀରକୁ ପ୍ରଭାବିତ କରନ୍ତି। ଫଳରେ ହୃଦରୋଗ, ହୃଦଘାତ, ଷ୍ଟ୍ରୋକ୍, ଯେମିତି ମୁଁ କହିଲି, ଏସବୁର ଆଶଙ୍କା ବଢ଼ିଯାଏ। ତ ଦିଦିମାନେ, ଆଶା କରେ ଆପଣମାନେ ଏଇସବୁ ବିଷୟରେ ଲୋକମାନଙ୍କୁ ବୁଝେଇବେ, ଠିକ୍ ଭାବରେ ତଥ୍ୟ ଦେବେ ଏବଂ ଦରକାର ପଡ଼ିଲେ ଆପଣଙ୍କର ନିକଟବର୍ତ୍ତୀ ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବା ଆପଣଙ୍କର ପିଏଚ୍ସିକୁ ମଧ୍ୟ ଲୋକମାନଙ୍କୁ କହିବେ ଯିବା ପାଇଁ, ସେଇଠି ତାଙ୍କର ଚେକଅପ୍ ମଧ୍ୟ କରାଇବେ। ତ ଏଇଠି ଆମେ ରଖୁଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଉ ଥରେ ଗୋଟେ ସମସ୍ୟା ଉପରେ ଆଲୋଚନା କରିବା। ଜୟ ଜଗନ୍ନାଥ।